ଯେଉଁମାନେ କି କଂଗ୍ରେସ ଦଳ ରହି ବିଜେଡ଼ିର କାର୍ଯ୍ୟ କରିଛନ୍ତି, ସେଠି ଜିଲ୍ଲା ସଭାନେତ୍ରୀ ଏବଂ ଜୟପୁର ବିଧାୟକଙ୍କର ହାତ ଅଛି। ବିଜେଡ଼ି ପାଇଁ କାମ କରୁଛି କି ବିଜେପି ପାଇଁ କାମ କରୁଛି କି କଂଗ୍ରେସ ପାଇଁ କାମ କରୁଛି, ସେଇଟା ଏଆଇସିସି ପିସିସି ଜାଣିଛନ୍ତି। କଂଗ୍ରେସରେ କାମ ଦେଉନି ପ୍ୟାଚ୍ ପକା ଉଦ୍ୟମ। ତାରା ନିରଞ୍ଜନ ପରେ ଏବେ ବାହାରିଲା ତାରା କୁଲେସିକା ବିବାଦ। ସଭାପତିଙ୍କୁ କାଢ଼ିବା କଥା ଜିଲ୍ଲାରୁ, ସେ ତ କିଛି କାର୍ଯ୍ୟ କରିବେ ନାହିଁ, ସଂଗଠନ କରିବେ ନାହିଁ, ଦଳକୁ ପାର୍ଟ ପାର୍ଟ କରିବେ, ତାଙ୍କ ଗୋଷ୍ଠୀ ଆମ ଗୋଷ୍ଠୀ ଏମିତି ତିଆରି କରିବେ, ତା ମାନେ ଦଳ ବଞ୍ଚିବ କି? ଏଇଟା ମୁଁ ତାପରେ ଜବାବ ଦେବି, ମୋ ଷ୍ଟେଚର ଲୋକ ହେଲେ ମୁଁ ଜବାବ ଦେବି। କୁଲେସିକାଙ୍କ ଆକ୍ଷେପ, ତାରାଙ୍କ କଟାକ୍ଷ। ପ୍ରଥମେ ତାରା ନିରଞ୍ଜନ, ଆଉ ଏବେ କୁଲେସିକା ତାରା। ରାଜ୍ୟ କଂଗ୍ରେସରେ ଦଳୀୟ ନେତାଙ୍କ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ବିଧାୟକ ତାରା ବାହିନପତି ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭିତରେ ଥିବା ବିବାଦ ସମାଧାନ ନ ହେଉଣୁ ତାରାଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ କୈଳାଶ ଚନ୍ଦ୍ର କୁଲେସିକା। ତାରା ଓ ତାଙ୍କ ସ୍ତ୍ରୀ ଦଳରେ ବିଜେଡି ପାଇଁ କାମ କରନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଥିଲା ବୋଲି କହିଛନ୍ତି କୈଳାଶ। ଏପରିକି ରାଜ୍ୟ ପ୍ରଭାରୀଙ୍କୁ ସବୁ କଥା ଅବଗତ କରିଥିଲେ ମଧ୍ୟ ମିଳିମିଶି କାମ କରିବା ପାଇଁ ସେ ବୁଝାଇ ଦେଇଥିବା କହିଛନ୍ତି କୈଳାଶ। ସେପଟେ ମୋ ସମସ୍କନ୍ଦ ଲୋକଙ୍କ ଉପରେ ପ୍ରତିକ୍ରିୟା ଦେବି ନାହିଁ କହି କୈଳାଶକୁ କଟାକ୍ଷ କରିଛନ୍ତି ତାରା। ତେବେ ଦଳରେ ସବୁ ବିବାଦ ସମାଧାନ ହୋଇଯାଇଥିବା କହି ପ୍ରସଙ୍ଗ ଏଡ଼ାଇବାକୁ ଚେଷ୍ଟା କରିଛନ୍ତି ପିସିସି ସଭାପତି। ମୋ ଗ୍ରିଭାନ୍ସ ଯେଉଁଟା ଆଗରୁ ଦେଇଥିଲି, ଯେଉଁମାନେ କି କଂଗ୍ରେସ ଦଳ ରହି ବିଜେଡ଼ିର କାର୍ଯ୍ୟ କରିଛନ୍ତି, ସେଠି ଜିଲ୍ଲା ସଭାନେତ୍ରୀ ଏବଂ ଜୟପୁର ବିଧାୟକଙ୍କର ହାତ ଅଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତ କାର୍ଯ୍ୟାନୁଷ୍ଠାନ ତ ହେଲା ନାହିଁ। ପୁଣି ମୋତେ ବୁଝାଇ ଦିଆଗଲା କି ଦଳ ରହି ଆପଣ କାର୍ଯ୍ୟ କରନ୍ତୁ। ମୁଁ ଆପଣମାନଙ୍କ ଜରିଆରେ ଖାଲି ଶୁଣୁଛି ଯେ ସେ କ୍ଷମା ମାଗିଛନ୍ତି, ଯଦି ଗୋଟେ ଲୋକ ଭୁଲ କରିଦେବ ଆଉ କ୍ଷମା ମାଗିଦେବ, ତା ପାଇଁ ଯଦି ଏମିତି କ୍ଷମା ଆମେ ବି ଭୁଲ କରିଦେଇକି କ୍ଷମା ମାଗିଦେବୁ। କୁଲେସିକା କ'ଣ କହିଛନ୍ତି ମୋ ପାଖରେ ଖବର ଅଛି, ଖବର ଅଛି, ମୁଁ କାହା ବିରୁଦ୍ଧରେ କହିବାକୁ ଚାହିଁବି। ଏଇଟା ମୁଁ ତାପରେ ଜବାବ ଦେବି, ମୋ ଷ୍ଟେଚର ଲୋକ ହେଲେ ମୁଁ ଜବାବ ଦେବି। ହେଇଯାଇଛି ବୋଲି ଆପଣମାନେ ଖବରକାଗଜରେ ଟିଭିରେ କହିଛନ୍ତି, ତାହେଲେ ମୋତେ କାହିଁକି ପଚାରୁଛନ୍ତି? ତାହେଲେ ବଡ଼ ଭାଇ ସାନ ଭାଇ କହିଲା ପରେ ଆଉ ସେଥିରେ ପ୍ରଶ୍ନ ଉଠୁଛି? ଆପଣ କ୍ଷମା ଦେଇଦେବେ? ଆପଣ ଅବାନ୍ତର ପ୍ରଶ୍ନ କରୁଛନ୍ତି। ଆରେ ଅବାନ୍ତର ପ୍ରଶ୍ନ କରୁଛନ୍ତି, ଗୋଟେ ଜିନିଷ ସେଟଲ୍ ହେଇଗଲା ପରେ ପୁଣି ଆପଣ କାହିଁକି ସେଠି ଉଖାଣୁଛନ୍ତି? କଂଗ୍ରେସରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳର ପ୍ରଭାବ ସିଧାସଳଖ ନିର୍ବାଚନ ଉପରେ ପଡ଼ୁଛି। 2004ରେ ଦଳର ଭୋଟ ପ୍ରତିଶତ 34.8% ଥିବା ବେଳେ 2009ରେ 29%, 2014ରେ 25.7% ଏବଂ 2019ରେ 16%କୁ ଖସି ଆସିଛି। ନେତାଙ୍କ ଭିତରେ ଥିବା ବିବାଦ ଯୋଗୁଁ ଲୋକ କଂଗ୍ରେସକୁ ଗ୍ରହଣ କରୁନଥିବା ଦଳର ନେତା ସ୍ୱୀକାର କରିଥିବା ବେଳେ ରାଜନୈତିକ ବିଶେଷଜ୍ଞଙ୍କ ମତ, ବିବାଦ ସମାଧାନ ନହେଲେ ଦଳ ଆହୁରି ପଛକୁ ଯିବ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି, ତା ପାଇଁ ଆମେ ସେ ଜଣିଲୁ ହାଇକମାଣ୍ଡକୁ, ଆଉ ହାଇକମାଣ୍ଡ ଯାହା ଡିସିସନ୍ ନେଇଛନ୍ତି, କାଲି ଗଣମାଧ୍ୟମରେ ବି ଆମେ ଦେଖିଛୁ କି ତାଙ୍କେ ସେ ଉତ୍ତାପନ ହେଇକିନା ଷ୍ଟେଟମେଣ୍ଟ ଦେଇଥିଲେ, ତା ଉପରେ କିଛି ଗୁରୁତ୍ୱ ନେବା ଦରକାର ନାହିଁ, ଆମେ ସବୁ ଏକ ଅଛୁ, ମିଶିକିନା କାମ କରିବୁ। ଏଇ ଯେଉଁ କଥା ହେଉଛି, ଆପଣ ଯେତେ ଦଳ ଶୃଙ୍ଖଳା ଦେଖେଇ ଆକୁ ବୁଝାମଣା କରିଦେଲେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଧାରଣା ହେଉଛି ଯେ କଂଗ୍ରେସରେ ଦଳରେ ନେତୃତ୍ୱ ନାହିଁ, କଂଗ୍ରେସ ଦଳରେ ଶୃଙ୍ଖଳା ନାହିଁ, କଂଗ୍ରେସର ଯେଉଁ ନାରେଟିଭ କ'ଣ ଲୋକମାନଙ୍କ ପାଇଁ ଚାହୁଁଛି ସେ କଥା ଏତେବେଳେ ଲୋକ ନିକଟରେ ନ ପହଞ୍ଚୁଛି, କଂଗ୍ରେସ ଦଳ ବିବାଦ ତାଠୁ ଅଧିକା ପହଞ୍ଚୁଛି। ଏହାରି ଭିତରେ ରାଜ୍ୟ କାର୍ଯ୍ୟାଳୟରେ ବୈଠକ କରି ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛି କଂଗ୍ରେସ। ସମସ୍ତ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ସହ ବିଧାୟକ ଓ ସାଂସଦଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କଂଗ୍ରେସ ପ୍ରଭାରୀ। ସମସ୍ତଙ୍କୁ ଏକାଠି କାମ କରିବାକୁ ପରାମର୍ଶ ଦେବା ସହ ଗଣମାଧ୍ୟମ ଆଗରେ ପରସ୍ପର ବିରୋଧୀ ବୟାନ ଦେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ କୁହାଗଲା ଗ୍ରାସରୁଟ୍ ଲେବୁଲରୁ ପଞ୍ଚାୟତ ସ୍ତରରୁ କିଭଳି ଭାବରେ ପଞ୍ଚାୟତ କମିଟି ଠାରୁ ଆରମ୍ଭ କରି ବ୍ଲକ କମିଟି ପର୍ଯ୍ୟନ୍ତ କରାଯିବ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯିବ, ବିଜେପି ବିଜେଡ଼ିର ଯାହା ଦୁର୍ନୀତି ଅଛି ତାହା ରାଜରାସ୍ତାରେ ଆଗାମୀ ଦିନରେ କଂଗ୍ରେସ ଗର୍ଜିବ, ଏଥିରେ କୌଣସି ସନ୍ଦେହ ନାହିଁ। ରଙ୍ଗଲି ପ୍ରୋଜେକ୍ସନ୍ ଅଫ୍ ଦି ପ୍ରୋସେସ୍ ପ୍ରୋଜେକ୍ସନ୍ ବାଇ ଦି ବିଜେପି ଆଣ୍ଡ ବିଜେଡ଼ି ଟୁଗେଦର ଦେ ପୁଷ୍ଟ ଟୁ ଦ ଥାର୍ଡ଼ ପୋଜିସନ୍, ବି ୱିଲ୍ ଏକ୍ସପୋଜ୍ ଦେୟାର ନେକ୍ସସ୍ ଆଣ୍ଡ ବି ୱିଲ୍ ଏକ୍ସପୋଜ୍ ଦମ୍ ଆଣ୍ଡ ବି ୱିଲ୍ କମ୍ ଟୁ ଦି ଫ୍ରଣ୍ଟ ଫର୍ଷ୍ଟ ପୋଜିସନ୍ ଆଜ୍ ଆନ୍ ଅଲ୍ଟରନେଟିଭ୍ ଟୁ ଦି ବିଜେପି ଆଣ୍ଡ ବିଜେଡ଼ି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ ବସି କଂଗ୍ରେସ କନ୍ଦଳରେ ପ୍ୟାଚ୍ ପକାଇବାକୁ ଚେଷ୍ଟା ଚଳାଇଥିଲେ ଚେଲା କୁମାର। ମତାନ୍ତର ଥିବା ସମସ୍ତ ନେତାଙ୍କ ଅଭିଯୋଗ ଶୁଣି ଏକାଠି କାମ କରିବାକୁ ପରାମର୍ଶ ଦେଇଥିଲେ, ହେଲେ ଗୋଟିଏ ଦିନ ପରେ ପୁଣି ନେତାଙ୍କ ଭିତରେ କଥା କଟାକଟି ଦଳରେ
सबकिछि ठीक चलि नथिबा स्पष्ट करुछि। आ कांग्रेस रो शेष गड़ कोरापुट रे आरंभ होइतिबा गृहजुद्ध केवाडे जाउछि ता उपरे बे समस्तक नजर। भुवनेश्वर कैमरा पर्सन दीपक कश्यप रोशन रथ रिपोर्ट अर्गस न्यूज।